ଅମାବାସ୍ୟା ରାତି ଥିଲା, ଯାହାକି ବିଲକୁଲ ଅନ୍ଧାର ଥିଲା। ହାତକୁ ହାତ ଦେଖିବା କଷ୍ଟକର ଥିଲା। ଏହିପରି ଅନ୍ଧାର ରାତିରେ ନିଶାନ୍ତ ନିଜ ଘରକୁ ଫେରୁଥିଲା। ସେ ବହୁତ ଶୀଘ୍ର ପହଞ୍ଚିବାକୁ ଚାହୁଁଥିଲା। ଠିକ୍ ସେହି ସମୟରେ ନିଶାନ୍ତ ଦେଖିଲା ଜଣେ କଳା ପୋଷାକ ପିନ୍ଧି ଯାଉଥିବାର, ଆଉ ସେ ଗାଡ଼ି ରଖିବା ପାଇଁ ଇସାରା କରୁଥିଲା। ନିଶାନ୍ତ ବିଲକୁଲ ବି ଗାଡ଼ି ରଖିବାକୁ ଚାହୁଁନଥିଲା, ଯେହେତୁ ରାତି ଅଧିକ ଥିଲା। ଆଉ ସେ ଯେ ଭଲ ଲୋକ ହୋଇଥିବ ସେ କଥା କିଏ ବା ଗ୍ୟାରେଣ୍ଟି ଦେବ। କିନ୍ତୁ ଲୋକଟି ଅଚାନକ କାର୍ ସାମ୍ନାକୁ ଆସିଗଲା, ତେଣୁ କାର୍ ରଖିବାକୁ ପଡ଼ିଲା। ନିଶାନ୍ତକୁ ବହୁତ ରାଗ ଆସୁଥିଲା। ସେ ରାଗରେ ଲୋକଟିକୁ ପଚାରିଲା, ଆପଣଙ୍କୁ ମରିବାକୁ କ'ଣ ମୋରି ଗାଡ଼ି ଦେଖାଗଲା? ଯଦି ଧକ୍କା ହୋଇଯାଇଥାନ୍ତା ମୋତେ ଆସି ପୋଲିସ ବାନ୍ଧିଥାନ୍ତା। ଲୋକଟି ସାଇଡ୍ ୱିଣ୍ଡୋ ପାଖକୁ ଆସି କହିଲା, ମୁଁ ନିଜେ ମରିବାକୁ ନୁହେଁ, ତୁମକୁ ବଞ୍ଚାଇବାକୁ ଆସିଛି। ତୁମକୁ, ତୁମ ପରିବାରକୁ ଆଉ ତୁମ କାରବାରକୁ। ନିଶାନ୍ତ କିଛି ବି ବୁଝିପାରୁନଥିଲା। ଲୋକଟି ପୁଣି କହିଲା, କିଛି କହିଲନି ଯେ? କିଛି ଭୁଲ କହିଲି କି ମୁଁ? ତୋର କାରବାର ପୁରା ଲସ୍ରେ ଚାଲିଛି, ଆଉ ପରିବାର ରୋଗ ଯନ୍ତ୍ରଣାରେ ପଡ଼ିଛି, ଆଉ ତୋର ଉପରେ ମୃତ୍ୟୁର ଛାୟା ଘେରା ବାନ୍ଧି ଅଛି। ନିଶାନ୍ତ କହିଲା, ବାବା ଆପଣ କିପରି ଏସବୁ ଜାଣିଲେ? ଲୋକଟି କହିଲା, ଏହି ଅମାବାସ୍ୟା ରାତିରେ ମୁଁ ତୋର ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଛି ତୁ ହାଇୱେ ଛାଡ଼ିକି ଏହି ସୁନସାନ ରାସ୍ତାରେ ଯିବୁ। ମୋତେ ବି ନିଜ ସାଥିରେ ନେଇକି ଯା, ନଚେତ୍ ତୋର ମୃତ୍ୟୁ ସୁନିଶ୍ଚିତ। ଆଗରେ ତୋର ମୃତ୍ୟୁ ତୋତେ ଜଗିକି ବସିଛି। ନିଶାନ୍ତ ବିଲକୁଲ ଡରିଗଲା, ଆଉ ସେହି ଲୋକଟିକୁ ଗାଡ଼ିରେ ବସାଇ ଆଗକୁ ଚାଲିଲା। ନିଶାନ୍ତ ତାକୁ ବାରମ୍ବାର ଦେଖୁଥାଏ। ଦେଖିକି ଏପରି ଲାଗୁଥିଲା ସେ ଜଣେ ତାନ୍ତ୍ରିକ ହୋଇଥିବ। ସେ ଗଳାରେ ଛୋଟ ବଡ଼ ମାଳା 5ଟି ପକାଇଥାଏ, ଆଙ୍ଗୁଠିରେ ମୁଦି ପିନ୍ଧିଥାଏ, ପ୍ରାୟ ସବୁ ଆଙ୍ଗୁଠିରେ ମୁଦି ଥାଏ। ଆଖିରେ କଜଳ ଲଗାଇଥାଏ, ରଙ୍ଗ ତାର ଦେଖିବାକୁ ଶ୍ୟାମଳ ବର୍ଣ୍ଣ। ନିଶାନ୍ତ ମନେ ମନେ ଚିନ୍ତା କରୁଥାଏ, ମୁଁ ୟାକୁ ଗାଡ଼ିରେ ବସାଇ କିଛି ଭୁଲ କରିଦେଇନି ତ? ନିଶାନ୍ତ ଚୁପଚାପ ଗାଡ଼ି ଚଲାଉଥିଲା। ତାପରେ ସେହି ଲୋକଟି କହିଲା, ଏଇଠି ରହିଯା, ଦେଖ ସେହି ଗଛ ମୂଳେ କିଏ ଛିଡ଼ା ହୋଇଛି। ନିଶାନ୍ତ କିଛି ବି ଦେଖିପାରୁନଥାଏ। ସେ କହୁଥାଏ, ବାବା କାହିଁ ମୁଁ କିଛି ତ ଦେଖିପାରୁନାହିଁ। ଲୋକଟି କହିଲା, ଆଗ ଗାଡ଼ି ଲାଇଟ୍ ଅଫ୍ କର। ନିଶାନ୍ତ ଗାଡ଼ି ଲାଇଟ୍ ଅଫ୍ କରିଦେଲା। ଧ୍ୟାନ ଦେଇ ସେ ଦେଖିଲା ଜଣେ 7 ଫୁଟର କେହି ଜଣେ ଛିଡ଼ା ହୋଇଛି। କିଛି ଯଦିଓ ସ୍ପଷ୍ଟ ଦେଖାଯାଉନଥିଲା, ତାକୁ ତ ମଣିଷ କହିପାରିବେ ନାହିଁ। ତାନ୍ତ୍ରିକ କହିଲା, ଦେଖିପାରୁଛୁ ତ? ଏମାନେ ହେଉଛନ୍ତି ଜଙ୍ଗଲୀ ଶୈତାନ। ଏମାନେ ବହୁତ ଶକ୍ତିଶାଳୀ। ଦେଖ, ଏହି ହେଉଛି ତୋର ମୃତ୍ୟୁ। ତୁ ଯଦି ଆଗକୁ ଟିକିଏ ବି କାର୍ ଗଳାଇଥାନ୍ତୁ, ତେବେ ସେ ତୋର ଗାଡ଼ି ଆକ୍ସିଡେଣ୍ଟ କରାଇ ଦେଇଥାନ୍ତା। ହଠାତ୍ ସେ କ'ଣ କଲା, ରାଗରେ ଗୋଟିଏ ଗଛ ଭାଙ୍ଗି ସେହି ରାସ୍ତାରେ ପକାଇଦେଲା, ଆଉ ଯିବାକୁ ଲାଗିଲା। ନିଶାନ୍ତ ପଚାରିଲା, ଚୁପ୍ ରହ, ଟିକେ ଧୀରେ କହ। ଲୋକଟି ନିଶାନ୍ତକୁ ଚୁପ୍ କରାଇଲା। ପାଟି କରନା କହୁଛି। ଶୈତାନ ସେଠାରୁ ଚାଲିଗଲା ପରେ ତାନ୍ତ୍ରିକ କହିଲା, ମୁଁ ତୋତେ ଏଠି ରୋକି ଦେବାରୁ ତାର ଯୋଜନା ପଣ୍ଡ ହୋଇଗଲା। ସେ ଜାଣିଛି ମୁଁ ତୋ ସହ ଅଛି, ସେଥିପାଇଁ କିଛି କରିନପାରି ସେ ଗଛକୁ ଭାଙ୍ଗି ଦେଇଗଲା। ଏବେ ଗାଡ଼ି ତ ଯାଇପାରିବ ନାହିଁ। ଏବେ ତୁ ଗାଡ଼ି ବୁଲାଇ ଚାଲ। ନିଶାନ୍ତ ଗାଡ଼ି ବୁଲାଇ ଚାଲିଲା। ହାଇୱେକୁ ଯିବାକୁ ଆଉ ଅଳ୍ପ ବାଟ ଥିଲା। ବାବା କହିଲେ, ମୋତେ ଏଇଠି ଛାଡ଼ିଦେ, ମୁଁ ଚାଲିଯିବି। ହେଲେ ବାବା, ଆପଣ ଏହି ସୁନସାନ ରାତିରେ କୁଆଡ଼େ ଯିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ବାବା ବିରକ୍ତିରେ କହିଲେ, ଦେଖ ଏତେ ପ୍ରଶ୍ନ କରନା। କାଲି ରାତିରେ ମୁଁ ତୋ ଘରକୁ ଯିବି। ନିଶାନ୍ତ କିଛି ନ କହି ଗାଡ଼ି ଷ୍ଟାର୍ଟ କରି ଆଗକୁ ଚାଲିଲା ଓ ଯାଇ ଘରେ ପହଞ୍ଚିଲା। ନିଶାନ୍ତ ତାର ପତ୍ନୀକୁ ଏସବୁ ବିଷୟରେ ଜଣାଇଲା, ଆଉ କହିଲା ଏହି ବିଷୟରେ ଘରର ଅନ୍ୟ ସଦସ୍ୟଙ୍କୁ ନ ଜଣାଇବା ପାଇଁ। ନିଶାନ୍ତ ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ବହୁତ ବଡ଼ ଭୁଲ ହୋଇଗଲା। ମୁଁ ସେ ବାବାଙ୍କୁ ଘର ଠିକଣା ଦେଇନି। ସେ କିପରି ଆସିବେ? ତା ପରଦିନ ଠିକ୍ ରାତି 9ଟାରେ କେହି ଜଣେ କବାଟ ଠକ୍ ଠକ୍ କଲା। ନିଶାନ୍ତ ଆସି କବାଟ ଖୋଲିଲା, ଦେଖିଲା ବାବା ଆସିଛନ୍ତି। ନିଶାନ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାବା ଆପଣ ମୋ ଘର କିପରି ପାଇଲେ? ବାବା ବ୍ୟସ୍ତ ହୋଇ କହିଲେ, ମୋତେ ପୂଜା କରିବାକୁ ଦେ। ତୁମ ଘର ଉପରେ ଦୁଷ୍ଟ ଆତ୍ମାର ସାୟା ଅଛି। ବାବା ପୂଜା ଆରମ୍ଭ କଲେ। ହଠାତ୍ ନିଶାନ୍ତର ମା ଆସି ବାବାଙ୍କ ସାମ୍ନାରେ ବସିଲା, ଆଉ କହିଲା, ତୋତେ ବି ଖାଇଯିବି। ବାବା କହିଲେ, ତୋତେ ଏଠାକୁ କିଏ ପଠାଇଛି କହ? ନିଶାନ୍ତର ମା କହିଲା, ଏହି ଘରକୁ ମୁଁ ବର୍ବାଦ କରିଥିବି। ବାବା କହିଲେ, ଠିକ୍ ଠିକ୍ କହ, ତୋତେ କିଏ ଏଠାକୁ ଆଣିଲା? ମା କହିଲେ, ନିଶାନ୍ତକୁ ହାତ ଦେଖାଇ, ଏହି ମୋତେ ଆଣିଛି। ପୁଣି ବାବା ପଚାରିଲେ, କେବେ? ପୁଣି ସେ ଭୂତ କହିଲା, ତାର ସାଙ୍ଗ ମରିଥିଲା, ସେ ଚିତା ଜଳାଇବାକୁ ଯାଇଥିଲା। ସେ ମୋ ଚିତା ପାଉଁଶ ଉପରେ ଜୋତା ପିନ୍ଧି ଚଢ଼ିଗଲା। ସେବେଠାରୁ ମୁଁ ପ୍ରତିଶୋଧ ନେବା ପାଇଁ ତା ସାଥିରେ ଚାଲି ଆସିଛି। ବାବା ପଚାରିଲେ, ଇଏ ସତ କହୁଛି ନିଶାନ୍ତ? ଆଜ୍ଞା ହଁ, ସେ ଯାହା କହୁଛନ୍ତି ସତ,
କିନ୍ତୁ ମୁଁ ଜାଣି ଜାଣି ଚଢ଼ିନି। ଅଜାଣତରେ ମୋର ଭୁଲ ହୋଇଯାଇଛି। ବାବା କହିଲେ ସେ ତାର ଭୁଲ ସ୍ୱୀକାର କରୁଛି, ତୁ ଚାଲିଯା। ନା, ମୁଁ ତା ବାପାକୁ ନେଇକି ହିଁ ଯିବି। ବାବା କହିଲେ ଚାଲ, ମୁଁ ତୋତେ ମୁକ୍ତି ଦେବି। ନା, ମୋର ଝିଅ ଭୋକରେ ଅଛି, ତାକୁ ଖାଇବାକୁ ଦିଅ, ମୁଁ ମୁକ୍ତି ପାଇବି। ବାବା, ନିଶାନ୍ତ ଆଉ ସେ ଆତ୍ମା ଗଲେ ସେଇ ଝିଅ ପାଖକୁ। ନିଶାନ୍ତ ସେ ଝିଅକୁ ଝିଅ କରି ନେଲା। ସେ ଆତ୍ମା ଖୁସିରେ ଚାଲିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି।